इसलिए मेरी शक्तियों का गलत इस्तेमाल किया गया माँ, ये दुनिया बहुत खराब है माँ, पर आप बिल्कुल फिक्र मत कीजिए, मैं बहुत ज्यादा आ रहा हूँ। तो आज फाइनली लॉकडाउन नहीं कि जेमते आज तेलो सेमते जाऊँ एत कि बुला बुला हो पारा कौन कर नेक्स्ट टाइम आस सब बुलाया पूरा दस दिन खंडे पूरा प्लां करके आस कि प्लां ना आमर लेट एक्चुअली हो गला बस अच्छे साढ़े आठटे एवं हो गला 7:30 एम अफ लेट कौन हो गला ना जो जिते आम सब बुक कर सब कैनसल कर दूसरे दैट्स व्हाई तो अब ये वेट कर फाइनाली घर को जी फाइनली बस स्टैंड रे पहुंची गलु कॉल कर दे थलु से वेट करबे 5 मिनट कहिथलु त टिके टेंशन एते नाही ओके जल्दी आसंतु महाराणी भोक गलाय छोटिया मनीषा नानी कहते मंगा हाँ तो जी कौन टे खाया देखा कौन ये मिलूँ ये जगह ओडिशा भितर जा कोलकाता जो वेस्ट बेंगल जा जाना ना जा खाया देखो होटल ने तो कहाँ से देखा गला One eternity later. आम कटक चा जो जाठी आँच आउ थ साउंड कल और इसी के साथ हम आ गए घर पे बाकी गीत खिला
ଘର ସବୁ ଗଦା ହେଇ ଆଇଛୁ କୋଡେ ଚଲ ଚଲ କେମ ଛୋ କେମ ଛୋ ଭେଲୋ ଛି ଖୋଲ ଖୋଲ ସେଟା ସେଥିରେ ଗୋଟେ ଜିନିଷ ଅଧା ଆମେ ଖାଇଦେଇଛୁ ଏଇଟା ଅଧା ଖାଇଦେଇଛୁ ଖାଇଛ ପିଲା ଲୋକ ଆଉ ଗୋଟେ ଜିନିଷ ଅଛି ସେଇଟା ମେନ୍ ଜିନିଷ କିଛି ସେମିତି ମାର୍କେଟ ହେରିକା କିଛି ବୁଲି ପାରିଲୁନି ଟାଇମ ହେଲାନି ଲାଷ୍ଟକୁ ସେମିତି ଛୁଆମାନଙ୍କୁ ଆଣିକିନା ବୁଝେଇ ଦିଅନ୍ତିନି ସେମିତି ମୁଁ ଚକୋଲେଟ୍ ନେଇ ଆସିଲି ବୁଝେଇବା ପାଇଁ ମାଆକୁ ଏମିତି ଅରେଞ୍ଜ ଚକୋଲେଟ୍ ବହୁତ ପସନ୍ଦ ତ ମୁଁ ଏଇଟା ଅରେଞ୍ଜ କାଇଁ ସବୁ ଖାଇବା ମୁଁ ଡିଫରେଣ୍ଟ କାଇଣ୍ଡ ସବୁ ମାନେ ଫ୍ଲେଭର ଅଛି ତାକୁ ନେଇ ଆସିଲି ତ ଇଏ ହେଇଗଲା ଆମର କୋଲକାତା ବୁଲାବୁଲି କିଛି ବୁଲାବୁଲି ହେଇନି ସବୁ ଅଧ ଅଧୁରା ଅଛି ମାଆକୁ ନେଇକିନା ନେକ୍ସଟ ଥର ଯିବି ପୁରା ପ୍ଲାନ୍ ବନେଇକିନା ଯିବି ସବୁ ବୁଲିକି ଆସିବାର ଅଛି ଜିନିଷ ଏହା ହେଲା କି ମାନେ ଆମକୁ ଅଧା ଜିନିଷ ଜଣାନଥିଲା ଆମେ ପ୍ଲାନ୍ ବନେଇଥିଲୁ ଏଠିକି ଯିବୁ ସେଠିକି ଯିବୁ ତା ଛଡ଼ା ନାନୀର ଯୋଉ ପରଫର୍ମାନ୍ସ ଥିଲା ନା ଦୁଇ ଦିନ ପୁରା ଷ୍ଟ୍ରେଟ୍ ସେଇଠି ପଳେଇଲା ତର ମୋ ମାଇଣ୍ଡରେ ଅଛି 2023 ସରିଲା ପୂର୍ବରୁ ଯାହା ହେଲେ କୋଲକାତା ଟ୍ରିପ୍ଟା ମୁଁ କମ୍ପ୍ଲିଟ୍ କରିକି ରହିବି ତ ସତରେ ହଁ ବଢିଆ ବଢିଆ ଜାଗା ଥିଲା କିଛି ବୁଲି ହେଲାନି ମାନେ ପଶୁ ମାନେ ଗୋଟେ 700 ଥିଲା ଇକୋ ପାର୍କରେ କାଲି ହିଁ ଯାଇଥିଲୁ ଯୋଉଠିକି ସେଇଟା ମାନେ ମୁଁ ଏଣ୍ଟ୍ରି କଲି ଏଣ୍ଟ୍ରି କରିକି 3 ଘଣ୍ଟା ବୁଲୁ ବୁଲୁ ଖତମ ହେଇଗଲା ବାସ୍ ବୁଲି ପାରିନୁ ତ ଆମ ସମସ୍ତଙ୍କର ଅଛି ଯିବୁ କୋଲକାତା ବୁଲିବାକୁ ମା କିନ୍ତୁ କୋଲକାତା କି ଠକିଛନ୍ତି ଆମକୁ ଠକିଲେ ଅଲଗା ପ୍ରକାର ବମ୍ବେ ମିଠାଇ କେତେ ନେଲେ କହିଲୁ ଆମଠୁ 50 ଟଙ୍କା ବମ୍ବେ ମିଠାଇ 10 ଟଙ୍କା ସବୁ ଠକିଛନ୍ତି ଖାଇବାକୁ ଯୋଉ ବେକାର କଣ କହିବି ପୁଚକା କୁଆଡେ କୋଲକାତାରେ ଭଲ ମାନେ ଏମିତି କହୁନି କି କୋଲକାତାରେ କିଛି ଭଲ ନାହିଁ ଯେମିତି ଆମର ଅଛି ନା କଟକ ଭୁବନେଶ୍ୱର ଗୋଟେ ଗୋଟେ ଜାଗାରେ ଠକନ୍ତି ଆମେ ସେଇ ଠକ ହାବୁଡ଼ରେ ପଡ଼ିଯାଇଛୁ ସେଠି ଜିନିଷ ହଉଛି ସେଇଟା ନହେଲେ କୋଲକାତା ବହୁତ ସୁନ୍ଦର ସିଟି ଆକ୍ଚୁଆଲି ଯେମିତି ସିଟି ଅଫ୍ ଲଭ୍ ଅଫ୍ ଜୟ ତ ବାସ୍ କୋଲକାତା ଯିବା ସେଥିପାଇଁ କି କାମ କରିବା ବହୁତ ହାର୍ଡୱାର୍କ କରିବାର ଅଛି ଆମେ କଣ କଲୁ ଆମ ଘରକୁ ନୂଆ ଖଟ ପଳେଇ ଆସିଲା ଏ ବ୍ୟାଗ୍ ମାଗା ଟିକେ ଦେଖେ ଇଏ କଣ ଶୁକୁଡା ବାଗିଆ ବସିଛି ହଉ ହେଲା ତମ ଚୁମା ଚେଟି ସେଠି କେତେ ଏଇଟା ହଉଛି ନାନୀର ଯୋଉ ମିଳିଲା ସେଠି ମୋମେଣ୍ଟ ଏଇଟା ହଁ ଖୋଲା ଅଲରେଡି ସରିଛି ଖାଲି ତୁ ଦେଖିବୁ ଥଣ୍ଡା ହେଇଛି ତା ସହିତ ଆଉ ଗୋଟେ ଜିନିଷ ଅଛି ବି ଆଉ ଗୋଟେ ଜିନିଷ ଅଛି ସେଇଟା ଅଲଗା ଗୋଟେ ଜିନିଷ କାଢେ ସବୁ କାଢିବି ତ ଖାଲି ଗୋଟେ ଜିନିଷ ତୋର ଦିଟା ଜିନିଷ ମୋର ଇଏ ମେରା ହେ ହଁ ନା ନା ଏଇଟା ଏଇଟା କଣ କହିଲୁ ମା ଏଇଟା ସାଇନ୍ସ ସିଟିରେ ଫୁଲ ଗଛ ମାନେ କି ବଡ ବଡ ରୋଜ୍ ଏଇଟା ଜାଣିପାରୁଥିବୁ ଏଡ ବଡ ମାନେ ଏଇଟିକି ବଡ ଲିଟରାଲି ସେ ରୋଜ୍ ଜଣେ ନା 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 ଜଣେ ୟାକୁ ତୋଳି ଦେଇଥିଲେ ସେ ଫାଇନ୍ ପକେଇଲେ ତାପରେ ତ ସିଏ ଫାଇନ୍ ପକେଇକି ହାତରେ ଧରିକି ଠିଆ ହେଇଥିଲେ ମାନେ ଭାଇ ଅମିର ଭାଇ ଯେ ତାଙ୍କୁ ବେଙ୍ଗଲୀ ଜଣା ଅଛି ନା ସେ ବେଙ୍ଗଲୀରେ ଭାଇ କହିଲେ କି ମାନେ କଣ ମାଗିଲେ ଫୁଲଟା ଆମକୁ ଦେଇଦିଅ ସେ ଦେଇଦେଲେ ଆମେ ବ୍ୟାଗରେ ପୁରେଇକି ଆଣିଥିଲୁ କାରଣ କିଏ ଦେଖିଥିଲେ ଆମଠୁ ଫାଇନ୍ ପକେଇଥାନ୍ତେ ଏଇଟା ଏଡ ବଡ ଥିଲା ଆଉ ନୁହେଁ ତ କଣ ଲୋକ ଜାଣନ୍ତୁ ମାନେ କେତେ ମୋ ହାତ ସାଇଜରେ ପୁଣି ମଉଳି ଗଲାଣି ଦୁଇ ଦିନ ହେଲାଣି ଭିତରେ ପଶି ଆମେ ଡରିକି ଆଣିନଥିଲୁ କଣ ତତେ ଲାଗୁଛି ମା ଥିବ କହିଲୁ ଏଇ କ୍ୱେଶ୍ଚିନ୍ଟା ଟିକେ ପୂର୍ବରୁ କରିଥିଲେ ହେଇଥାନ୍ତା ଦେଇଛନ୍ତି